ବର୍ଷ ଭଳି ସେପ୍ଟେମ୍ବର 29ରେ ୱାର୍ଲଡ ହାର୍ଟ ଡେ ପାଳନ ହୁଏ। ସୋ ଏ ବର୍ଷର ଥିମ୍ ହେଉଛି ୟୁଜ୍ ହାର୍ଟ ଆଣ୍ଡ ଟୁ ନୋ ହାର୍ଟ। ସୋ ଉତ୍କଳ ହସ୍ପିଟାଲ ଗୋଟେ ଆମ ଭୁବନେଶ୍ୱରର ସବୁଠାରୁ ନାମିଦାମୀ ହସ୍ପିଟାଲ ହିସାବରେ ଆମର ଏଇଟା ଗୋଟେ ଦାୟିତ୍ୱ ଯେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ଅଲ୍ ଦ ପବ୍ଲିକ ଅଫ୍ ଭୁବନେଶ୍ୱର। ସୋ ସେଥିପାଇଁ ଆଜି ଆମେ ଗୋଟେ ଆୱାରନେସ୍ ପାଇଁ ଗୋଟେ ଜୁମ୍ବା ଆକ୍ଟିଭିଟି ଆଉ ଗୋଟେ ୱାକାଥନ୍ ବି ରଖିଛୁ। ଆମର ସବୁ ଡକ୍ଟର୍ସ ମାନେ ଆସୁଛନ୍ତି, ସେମାନେ ବି ଆଟେଣ୍ଡ କରିବେ, ସେମାନେ ବି ହାର୍ଟ ଆୱାରନେସ୍ ବିଷୟରେ କିଛି କହିବେ। ମେସେଜ୍, ଏକ୍ସରସାଇଜ୍ କରନ୍ତୁ, ନିଜର ଫ୍ୟାଟ୍ କମାନ୍ତୁ, ନିଜର ଓଜନକୁ ମ୍ୟାନେଜ୍ କରନ୍ତୁ ଏବଂ ଫିଟ୍ ରୁହନ୍ତୁ। ଡେଲି 40-45 ମିନିଟ୍ ଏକ୍ସରସାଇଜ୍ କରନ୍ତୁ ଏବଂ ନିଜ ହାର୍ଟକୁ ସୁରକ୍ଷିତ ରଖନ୍ତୁ। ଆଜି ହେଉଛି ବହୁତ ଗୋଟେ ଅସ୍ପିସିୟସ୍ ଡେ, ୱାର୍ଲଡ ହାର୍ଟ ଡେ। ୱି ସୁଡ୍ ଅଲୱେଜ୍, ଆମେ ସମସ୍ତେ ଆୱେର୍ ହେବା ଦରକାର, ସଚେତନ ହେବା ଦରକାର ୱାର୍ଲଡ ହାର୍ଟ ଡେରେ। ଏଇଟା ସମସ୍ତଙ୍କ ପାଇଁ ଜରୁରୀ, ଆମମାନଙ୍କ ପାଇଁ ବି ଜରୁରୀ। ଏଥିରେ ସମସ୍ତଙ୍କର ମାନେ ହୃଦୟଟା ମାନେ ଯେମିତି ଭଲ ରହିବ, ସୁସ୍ଥ ରହିବ, ଆମେ ସେଥିପ୍ରତି ଆମେ ସଚେତନ ହେବା ଦରକାର। ମୁଁ ବହୁତ ଖୁସି, ଆଉ ଯେହେତୁ ଆଜି ମୁଁ ପାର୍ଟିସିପେଟ୍ କରିଛି ଏଇ କାର୍ଯ୍ୟକ୍ରମରେ, ଯେଉଁଟା ଉତ୍କଳ ହସ୍ପିଟାଲରୁ ହେଉଛି ଆୟୋଜନ କରାଯାଇଛି, ବହୁତ ମେନି ମେନି ଥ୍ୟାଙ୍କସ୍, ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ, ସମସ୍ତେ ଯେତେ ମାନେ ୟୁଥ୍ ମାନଙ୍କଠୁ ଆରମ୍ଭ କରିକି ପୁଅ ଝିଅ ଏଲ୍ଡର୍ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା କଥା ଗୋଟେ ସୁସ୍ଥ ହୃଦୟ ପାଇଁ। ଥ୍ୟାଙ୍କ ୟୁ। ପ୍ରତିବର୍ଷ ସେପ୍ଟେମ୍ବର 29କୁ ଆମେ ୱାର୍ଲଡ ହାର୍ଟ ଡେ ଭାବରେ ସେଲିବ୍ରେଟ୍ କରୁ। ଏଇ ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରିବାର ଉଦ୍ଦେଶ୍ୟ ହେଉଛି ଆମେ ଲୋକଙ୍କୁ ଆୱେର୍ କରିବା କାର୍ଡିଓଭାସ୍କୁଲାର ଡିଜିଜ୍ ବା ହାର୍ଟ ଡିଜିଜ୍ ବିଷୟରେ। ସାଧାରଣତଃ ହାର୍ଟ ଡିଜିଜ୍ କହିଲେ ଯେ ଆମେ ହାର୍ଟ ଆଟାକ୍ ବା ମାୟୋକାର୍ଡିଆଲ୍ ଇନଫେକ୍ସନ୍ ତା ନୁହେଁ, ଅନେକ ପ୍ରକାର ହାର୍ଟ ଡିଜିଜ୍ ରହିଛି, ଯେଉଁଟାକି କାର୍ଡିଓମାୟୋପାଥି ଅଛି, କାର୍ଡିଆକ୍ ଆରିଥମିଆ ଅଛି, ଅନେକ ପ୍ରକାର ରୋଗ ଅଛି। ତେଣୁ ଆମର ମେନ୍ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଆୱେର୍ କରିବା, ଯେମିତି ଲୋକଙ୍କୁ ହାର୍ଟ ଡିଜିଜ୍ ନ ହେବ, କେଉଁ କେଉଁ ରିସ୍କ ଫ୍ୟାକ୍ଟର ହାର୍ଟ ଡିଜିଜ୍ ହୁଏ, ଯେମିତି ଡାଇବେଟିସ୍, ବ୍ଲଡ୍ ପ୍ରେସର, ମଧୁମେହ ରୋଗ, ଉଚ୍ଚ ରକ୍ତଚାପ ରୋଗ, ଡିସ୍ଲିପିଡ଼ିମିଆ, ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍, ଡିପ୍ରେସନ୍, ଆଙ୍ଗଜାଇଟି, ମଦ୍ୟପାନ, ଅତ୍ୟଧିକ ମଦ୍ୟପାନ କରିବା, ଧୂମ୍ରପାନ କରିବା। ତ ଲୋକଙ୍କୁ ଆମେ ତାଙ୍କ ପ୍ରିଭେନ୍ସନ୍ କେମିତି ଏସବୁ ନ କରିବେ, ଧୂମ୍ରପାନ ନ କରିବେ, ମଦ୍ୟପାନ ନ କରିବେ, ତ ସେମାନଙ୍କୁ ନିବୃତ୍ତ ରଖିବା। ଆଉ ଯଦି ଲୋକମାନେ କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଡାଇବେଟିସ୍, ବ୍ଲଡ୍ ପ୍ରେସର, ହାଇପରଟେନ୍ସନ୍, ଡିସ୍ଲିପିଡ଼ିମିଆ, ତେବେ ତାଙ୍କୁ ଆମେ କହିବା ଯେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଆଉ ପରାମର୍ଶ କରି ତାଙ୍କୁ ସେଇ ଅନୁସାରେ ଆପଣ ଔଷଧ ସେବନ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରିଭେନ୍ସନ୍, ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କିଓର। ତେଣୁ ପ୍ରିଭେନ୍ସନ୍ ହିସାବରେ ମୁଁ କହିବି ଆପଣ ରେଗୁଲାର, ଯେଉଁଟା ଆଜି ଯେମିତି ଅତି ବହୁତ ସଂଖ୍ୟାରେ ଲୋକମାନେ ଆସି ଜଏନ୍ କରିଛନ୍ତି, ତ ଏକ୍ସରସାଇଜ୍, ୟୋଗା, ମେଡିଟେସନ୍ ଏହା ନିହାତି କରିବା ଦରକାର। ୱାକ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣ ଖାଇବା ପିଇବାରେ ଠିକ୍ ମାନେ ବାଲାନ୍ସ ଡାଏଟ୍ ନେବାର ଅଛି, ଯେଉଁଟାକି ପ୍ରୋଟିନ୍ ମାତ୍ରା ଅଧିକ ରହିବା ଦରକାର, କାର୍ବୋହାଇଡ୍ରେଟ୍କୁ କଟ୍ କରିବାର ଅଛି, ଫ୍ୟାଟ୍କୁ ଅତି ମାତ୍ରାରେ କଟ୍ କରିବାର ଅଛି, ସାଚୁରେଟେଡ୍ ଫ୍ୟାଟ୍ସ ବା ଟ୍ରାନ୍ସ ଫ୍ୟାଟ୍କୁ ଏଭଏଡ଼୍ କରିବାର ଅଛି। ତ ଏଇ ଆଉ ଫ୍ରେସ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇବାର ଅଛି। ଯଦି ଏହିସବୁ ଆମେ କରିବା, ନିୟମଗୁଡ଼ିକ ପାଳନ କରିବା, ଡେଫିନାଇଟ୍ଲି ଆମେ ହାର୍ଟ ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବା। ଦେଖନ୍ତୁ, ୱାର୍ଲଡ ୱାଇଡ଼ ଆମର ଅଲମୋଷ୍ଟ 1.8 କ୍ରୋର ମାନେ 18 ମିଲିୟନ୍ସ ପିପୁଲ୍ସ ଆର୍ ଡାଏଡ୍ ବିକଜ୍ ଅଫ୍ ଦ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା ହାର୍ଟ ଡିଜିଜ୍। ଆଉ ଇଣ୍ଡିଆରେ ମୁଁ କହିବି 31% ଲୋକଙ୍କର ହାର୍ଟ ଡିଜିଜ୍ ଅଛି। ଆଉ ଯେଉଁମାନେ ବି ଡାଇବେଟିସ୍ ଅଛି, ସେମାନଙ୍କୁ ହାର୍ଟ ଆଟାକ୍ ବା ହାର୍ଟ ଡିଜିଜ୍ ହେବାର ଚାନ୍ସ 5-8 ଗୁଣ ଅଧିକ। ତେଣୁ ଏଇ ହିସାବରୁ ଆପଣ ଆକଳନ କରିପାରିବେ କେତେ ଲୋକଙ୍କୁ ହାର୍ଟ ଡିଜିଜ୍। ଅଲମୋଷ୍ଟ 80% ଡାଇବେଟିସ୍ ପେସେଣ୍ଟସ୍ ଆର୍ ସଫରିଂ ଫ୍ରମ୍ କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ, ଦ୍ୟାଟ୍ ମିନ୍ସ ହାର୍ଟ ଫେଲିଅର୍ ଯେଉଁଟାକୁ। ତେଣୁ ମୁଁ କହିବି ତ ଉଣା ଅଧିକ ଯେଉଁମାନଙ୍କୁ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ହାର୍ଟ ଫେଲିଅର୍ ବା ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ଅଧିକ। ନିଶ୍ଚୟ ମୁଁ ହାର୍ଟ ଡିଜିଜ୍ର ସମସ୍ତଙ୍କୁ ଗୋଟେ ମିଥ୍ ଅଛି ଯେ ହାର୍ଟ ଡିଜିଜ୍ କିଓର ହୁଏ ନା, କିନ୍ତୁ ମୁଁ ଗୋଟେ କହିବି ଆପଣଙ୍କୁ ଯଦି ଇମିଡ଼ିଏଟ୍ଲି ହାର୍ଟ, ବହୁତ ଡିଜିଜ୍ ଅଛି ଯେଉଁଟାକି ଅନ୍କିଓରେବୁଲ୍ ବି ଅଛି, ମୁଁ କହୁନି, କିନ୍ତୁ ମ୍ୟାକ୍ସିମମ୍ ଡିଜିଜ୍ କିଓରେବୁଲ୍। ତେଣୁ ଆପଣଙ୍କୁ ଧରନ୍ତୁ ହାର୍ଟ ଆଟାକ୍ ହେଲା ତୁରନ୍ତ, ଯଦି ଆପଣ ସବୁବେଳେ ଗୋଟେ ଓଡ଼ିଶାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଦେଖିଛି ଲୋକମାନଙ୍କର, ସାର୍ ମୋର ଛାତି ବଥା ହେଉଛି କିନ୍ତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସାର୍ ମୋର ଏଇଠି ବଥା ହେଉଛି କିନ୍ତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସମସ୍ତେ ଆପଣ ନିଜେ ନିଜେ ଡକ୍ଟର ହେଇ ତାକୁ ଗ୍ୟାସ୍ ପ୍ରୋବ୍ଲେମ୍ ଭାବନ୍ତୁ ନାହିଁ, କାହିଁକି ନିଜେ ନିଜେ ଗ୍ୟାସ୍ ପ୍ରୋବ୍ଲେମ୍ ଭାବିକି ଆପଣ ଡାକ୍ତରଙ୍କୁ ଦେଖା କରିବାରେ ବିଳମ୍ବ କରୁଛନ୍ତି, ଯଦ୍ୱାରା କି ହାର୍ଟ ପ୍ରୋବ୍ଲେମ୍ ଗୁଡ଼ାକ ବଢ଼ି ବଢ଼ି ଚାଲିଛି। ଆଉ ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ଛାତି ବଥା ହେଉଛି, ଅଣନିଶ୍ୱାସୀ ଲାଗୁଛି, ପାଦ ଫୁଲୁଛି, ପେଟ ଫୁଲିଯାଉଛି, କିମ୍ବା ମୁହଁ ଶୁଖିଲା ଶୁଖିଲା ଦେଖାଯାଉଛି, ବା କୌଣସି କାମ ଆପଣ ଆଗରୁ କରିପାରୁଛନ୍ତି ଏବେ କରିପାରୁନାହାନ୍ତି, ତେବେ ନିଶ୍ଚୟ ମୁଁ କହିବି ତୁରନ୍ତ ଜଣେ ଡକ୍ଟରଙ୍କ ପରାମର୍ଶ ବା କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ, ଆଉ ସେଇ ଅନୁସାରେ ତାଙ୍କ ପରାମର୍ଶ ଅନୁସାରେ ଯାହା ଯାହା ଟେଷ୍ଟ କରିବା କଥା ଟେଷ୍ଟ କରନ୍ତୁ, ସୋ ଦେଟ୍ ଆପଣଙ୍କ ଆର୍ଲି ଷ୍ଟେଜ୍ରେ ହାର୍ଟ ଡିଜିଜ୍ର ଡାଇଗ୍ନୋସିସ୍ଟା ଆମେ କରିପାରିବୁ, ଆଉ ସେଇ ଅନୁସାରେ ଆପଣଙ୍କୁ ମେଡିସିନ୍ ଦେଲେ ଆପଣ ନିଶ୍ଚୟ ହାର୍ଟ ଡିଜିଜ୍ରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।